देख खूब है खूब है
କେତେ କ୍ଲାସରେ ପାଠ ପଢୁଛୁ ରେ ଗୌଡ଼? ହିସାବ ରଖିନୁ ନଈରେ ଆଣୁ ସବୁ ଯେତେ ହଁ କେର ହଉଛି ହଁ ହଉଥିବ ନାଇଁ ନାଇଁ ତେମେ ତୁ ତ ଦେଖୁଛୁ ଶୋଇ ଦେଇଥିଲି ପୁରା ଶୋଇ ଦେଇଛନ୍ତି? ଯାଅ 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 ଦେଖ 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 ପଛପଟେ ଲୁଚି ଅଛନ୍ତି। ଲାଗିକି ଅଛନ୍ତି ନା ଛାଡ଼ିକି ଅଛନ୍ତି? ଲାଗିକି ଅଛନ୍ତି। ଲାଗିକି ଅଛନ୍ତି? ଆସୁନ ଟିକେ ଦେଖିବା। ପଲଟି ହେଇଯାଏ। 2 3 4 ଦେଖୁଥିଲେ ନା ପଛରେ ଆଉ କିଏ ଅଛି? ନାଇଁ ମୋ ପଛରେ ସେ ନାହିଁ। କେହି ନାହିଁ। ଆଉ କୁଆଡ଼େ ଗଲା? ଦେଖିଲା ସେପଟେ ଅଛି। ଆଉ ଧର ଲାଗି ତ ଚାବୁଡ଼ି ପଡ଼ିଆନି ନା ଇଏ ପୁରା ମୁଣ୍ଡେଇ ଯାଉଛି କିଛି କରିନି ନେଇକି ଯାଇଥିଲା ଆଉ ମୁଁ ଦେଖାଇକି ବେଶୀ ହଉଛି ଦେଖୁଛି କି ଚୋରି କରିଛନ୍ତି
କହିଛନ୍ତି କହିଲେ ଆପଣ କହିଛନ୍ତି ମିଛ କହୁଛନ୍ତି ମିଛ କହୁଛନ୍ତି ହଁ ସବୁ ତୋଳିଛ ନା ଆମେ ତୋଳିଲୁ ତୋଳିଲ ତୋଳିଲୁ ତ ଅଳ୍ପ ତୋଳିଛୁ ଅଳ୍ପ ଏତିକି ଚୁରେଇ ଦେଇଛୁ ଦେଖୁନ ଏଇଟା ଅଳ୍ପ ତୋଳିଛୁ ବା। कह मुसलमान रे କିଛି କୁହ मीटिंग से चाहे विचार नहीं हमारा अबे साला लॉकडाउन